ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମୁଁ ପ୍ରତିମା ପ୍ରବିନାସ୍ ହେରିଟେଜ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆଜିକୁ ମୋର ୟୁଟ୍ୟୁବ୍ ଯାତ୍ରାକୁ ଗୋଟେ ବର୍ଷ ପୂର୍ଣ୍ଣ ହୋଇଯାଇଛି ଏହି ଯାତ୍ରାରେ ଆପଣମାନଙ୍କ ସହଯୋଗ ତ ବହୁତ ମିଳିଛି ତଥାପି ଏହା ତ ମୋର ଆରମ୍ଭ ମାତ୍ର ଚାଲିବାକୁ ଆହୁରି ଅନେକ ଅଛି ଆଶା କରୁଛି ଆପଣମାନଙ୍କ ସହଯୋଗ ମୋତେ ଏଇଭଳି ମିଳିବ ଏହି ଅବସରରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ପାରମ୍ପାରିକ ପିଠା ଆରିସା ପିଠାର ରେସିପି ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାଁନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଆରିସା ପିଠା ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଅରୁଆ ଚାଉଳ ମୁଁ ସେଥିପାଇଁ ଗୋଟେ କିଲୋ ଅରୁଆ ଚାଉଳ ନେଇଛି ତାକୁ ଏବେ ଆମେ ଭଲ ଭାବରେ ପାଣିରେ ଧୋଇ ଗୋଟିଏ ଘଣ୍ଟା ପାଇଁ ଭିଜାଇ ଦେବା ଗୋଟେ ଘଣ୍ଟା ପରେ ଆମେ ଚାଉଳକୁ ଗୋଟେ ଜାଲିରେ ଛାଣି ନେବା ତା'ପରେ ଗୋଟେ ଧଳା କପଡ଼ା ପକାଇ ସେ ଚାଉଳକୁ ଆମେ ଧଳା କପଡ଼ାରେ ଖେଳେଇ ନେବା ଏହାଦ୍ୱାରା ମୁଁ ଚାଉଳକୁ ଶୁଖଉନି ଚାଉଳରେ ଯେଉଁ ଏକ୍ସଟ୍ରା ପାଣିଟା ଅଛି ସେ କପଡ଼ାରେ ଭିଜିଯିବ ବାକି ଆମର ଚାଉଳ ଯେତିକି ଓଦା ରହିବା କଥା ସେତିକି ସେମିତି ଓଦା ଥିବ ଏମିତି ଦଶ ପନ୍ଦର ମିନିଟ୍ ଚାଉଳଟା ଖେଳେଇ ହେଇଗଲା ପରେ ତାର ଏକ୍ସଟ୍ରା ପାଣିଟା କପଡ଼ାରେ ଭିଜିଯିବ ତା'ପରେ ଆମେ ଚାଉଳକୁ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆଉ ତାକୁ ଚୁନା ତିଆରି କରିବା ଦେଖନ୍ତୁ ଏଠି ଦଶ ପନ୍ଦର ମିନିଟ୍ ପରେ ମୋ ଚାଉଳର ଏକ୍ସଟ୍ରା ପାଣିଟା କପଡ଼ାରେ ଭିଜିଯାଇଛି ବର୍ତ୍ତମାନ ଆମେ ଏଇ ଚାଉଳକୁ ନେଇ ଆମେ ଚାଉଳ ଚୁନା ତିଆରି କରିବା ଏଠି ମନେ ରଖିବେ ଚାଉଳକୁ କେବେ ବି ଖରାରେ ଶୁଖାଇବେନି କି ଅଧିକ ଶୁଖାଇବାକୁ ଦେବେନି ଆମକୁ କେମିତି ଓଦା ଥିବା ଚାଉଳକୁ ହିଁ ଚୁନା ତିଆରି କରିବା ଆଉ ଯଦି ଶୁଖିଯିବ ଆମ ଆରିସା ପିଠା ବିଲକୁଲ ବି ହେବନି ଏଠି ଦେଖନ୍ତୁ ମୁଁ ସେଇ ଚାଉଳରୁ ଚୁନା ରେଡ଼ି କରିଦେଇଛି ମୋ ଚୁନାଟା ମଧ୍ୟ ହାତକୁ ପୁରା ଓଦା ଓଦା ଲାଗୁଛି ଏବେ ଏଇ ଚାଉଳ ଚୁନାରେ ଆମେ ଆରିସା ପିଠା ତିଆରି କରିବା ଏଠି ମୁଁ କହିବି ଆମର ଆରିସା ପିଠା ପାଇଁ ଟିକିଏ ଖଦଖଦଡ଼ିଆ ଚୁନା କରିବା ପୁରା ପଲିସ୍ ଚୁନା କରିବାନି ବର୍ତ୍ତମାନ ଆମେ ଆରିସା ପିଠା ପାଇଁ ଗୁଡ଼ ପାଗ କରିବା ସେଥିପାଇଁ ମୁଁ ଗୋଟେ କଢ଼େଇରେ ପାଖାପାଖି ତିନିଶହ ଗ୍ରାମ ଗୁଡ଼ ନେଇଛି ଆଉ ସେଥିରେ ଅଳ୍ପ ପାଣି ଦେଇଛି ଏଥିରେ ଅଳ୍ପ ପାଣି ମୁଁ ଦେଇଛି କାହିଁକି ମୋ ଗୁଡ଼ଟା ପୁରା ଓଦା ଗୁଡ଼ ଯଦି ଆପଣଙ୍କ ପାଖେ ଟେଳା ଗୁଡ଼ ଅଛି ତାହେଲେ ଆପଣଙ୍କୁ ଗୋଟେ କପ୍ ପାଣି ଦେବାକୁ ପଡ଼ିବ ମୁଁ ଏଥିପାଇଁ କହୁଛି ଓଦାଗୁଡ଼ା ବହୁତ ଶୀଘ୍ର ମିଞ୍ଜିଯିବ ଆଉ ଶୀଘ୍ର ପାଗ ହୋଇଯିବ କିନ୍ତୁ ଟେଳ ଗୁଡ଼ ଥିଲେ ସେ ମିଞ୍ଜିବା ପାଇଁ ଟିକେ ଅଧିକ ସମୟ ନେବ ଆଉ ପାଗ ହେବା ପାଇଁ ବି ମଧ୍ୟ ସମୟ ଲାଗିବ ସେଥିପାଇଁ ଆପଣଙ୍କୁ ଗୋଟେ କପ୍ ପାଣି ଦେଲେ ଆପଣ ତାକୁ ଘାଣ୍ଟି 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 ଟିକେ କରିବାକୁ ପଡ଼ିବ ଏବେ ଦେଖନ୍ତୁ ମୋର ଦୁଇ ମିନିଟ୍ ଭିତରେ ମୋର ଗୁଡ଼ ପାଖାପାଖି ପାଗ ହୋଇ ଆସିଲାଣି ବର୍ତ୍ତମାନ ପାଗ କେମିତି ହେଲା ବୋଲି ଆମେ ଜାଣିବା ତାକୁ ଏମିତି ହାତରେ ଟିକିଏ ନେବା ଆଉ ହାତରେ ନେଇ ଦେଖିବା ଯେ ଗୋଟେ ଥ୍ରେଡ଼୍ ଆପଣଙ୍କ ହାତରେ ଏମିତି ବାହାରିବ ମୁଁ ଦେଖାଉଛି ଦେଖନ୍ତୁ ଟିପରେ ଏମିତି ଗୋଟେ ଥ୍ରେଡ଼୍ ଆପଣଙ୍କୁ ଦିଶିବ ମୁଁ ବାରମ୍ବାର ଦେଖାଉଛି ଏମିତି ଗୋଟେ ଥ୍ରେଡ଼୍ ଯେତେବେଳେ ଜାଣିବା ସେତେବେଳେ ଜାଣିବା ଯେ ଆମର ଗୁଡ଼ ପାଗ ହେଇଯାଇଛି আমি বর্তমান গ্যাস ফ্লেম পুরা সিম করেদা তা আসা পিঠার বাসনাপা মু এটি রাশি রক্ষি রাশি পকাই দেবী বহুত লোক রাশিটা পর দিকে কিন্তু সেটা ছাড়া বেড়ে তেলরে যায় কিন্তু এমতি করতো দেখবে রাশি বাসনা প্রতির বাইট্রে আপনার মিলি লাগিব। ତାପରେ ଆମେ ଅଳ୍ପ ଅଳ୍ପ କରି ଚୁନା ପକାଇବା ଏକା ସାଙ୍ଗରେ ସବୁ ଚୁନା ପକାଇବାନି ଅଳ୍ପ ଅଳ୍ପ କରି ଚୁନା ମିଶାଇବା ତାକୁ ଘାଣ୍ଟିବା ଯାହାଦ୍ୱାରା କି କୌଣସି ବି ବିଣ୍ଡା ରହିବନି ଆଉ ଆମର ଚୁନାଟି ଭଲ ଭାବରେ ଗୁଡ଼ ସହିତ ଘାଣ୍ଟି ହୋଇଯିବ ଦେଖନ୍ତୁ ମୁଁ ଏମିତି ଅଳ୍ପ ଅଳ୍ପ କରି ମୋର ସବୁତକ ଚୁନାକୁ ମୁଁ ମିଶାଇବି ଏମିତି ଅଳ୍ପ ଅଳ୍ପ ମିଶାଇବା ଦ୍ଵାରା ଚୁନାଟି ଭଲ ଭାବେ ଗୁଡ଼ ସହିତ ମିଶିବ ତା'ପରେ ଆମର କନସିଷ୍ଟେନ୍ସିଟା ବି କେତିକି ରହିବ ଆମେ ଠିକ୍ ସେଇ ଅନୁସାରେ ବି ଜାଣିପାରିବା বেলে বেলেগ গুড়ৰ ক্ৱালিটি হিচাপে বি আমাৰ ক্ৱাণ্টিটা মাপটাই ঠিকছে ৰহেনী তুমি আমি যদি এমি অলপ অলপ মিছাই তাপেৰে আমাৰ তাৰ কনচিষ্টেন্সিটা ঠিক জানিপাৰ নহ'লে যদি অধিক মিছি যাব ত' আমাৰ আৰিচা টি পূৰা টান পাগ হৈ যাব ବର୍ତ୍ତମାନ ମୁଁ କିଛି ବାଦାମକୁ ମଧ୍ୟ ଏମିତି ଚୋପା ଛଡ଼େଇକି ଫାଳ କରିକି ରଖିଥିଲି ତାକୁ ଏବେ ଭଲ ଭାବରେ ଆମେ ଆରିସା ପିଠା ଖଳିରେ ମିଶାଇ ଦେବା ଏବେ ଦେଖନ୍ତୁ ମିଶିଗଲା ପରେ ଆମର ଖଳିଟି ପୁରା ବ୍ୟାଟର୍ ପୁରା ରେଡ଼ି ହୋଇଯାଇଛି ଆରିସା ପିଠା ପାଇଁ ଏବେ ଚାଲନ୍ତୁ ତାକୁ ଛାଣିବା ଛାଣିବା ପାଇଁ ଆମକୁ ପୁରା ତେଲ ପୁରା ଟକ୍ମ ଗରମ ହେବାର ଅଛି ଏଇଟା ମଧ୍ୟ ଆରିସା ପିଠା ପାଇଁ ଗୋଟେ ଟ୍ରିକ୍ ତେଲ ଗରମ ନ ହୋଇଥିଲେ ବି ଆମ ଆରିସା ପିଠା ଜମା ଭଲ ଫୁଲିବନି ଆଉ ପୁରା ଟାଣ ପାଗ ହେଇଯିବ ତେଲ ଗରମ ହେଲା ପରେ ଆମେ ତେଲ ହାତ ହୋଇ ନିଜର ସାଇଜ୍ ପସନ୍ଦ ହିସାବରେ ଆମେ ଆରିସା ପିଠାକୁ ଏମିତି ତିଆରି କରି ଗରମ ତେଲରେ ଗୋଟେ ଗୋଟେ କରି ପକାଇବା ମୋତେ ଏଇ ସାଇଜ୍ ପସନ୍ଦ ମୁଁ ସେଥିପାଇଁ ଏଇ ସାଇଜ୍ର ହିଁ ଆରିସା ପିଠା ତିଆରି କରୁଛି ଆପଣଙ୍କୁ ଯଦି ବଡ଼ ସାଇଜ୍ ଦରକାର କିମ୍ବା ଛୋଟ ସାଇଜ୍ ଦରକାର ଆପଣ ଆପଣଙ୍କ ପସନ୍ଦ ହିସାବର ସାଇଜ୍ର ଆରିସା ପିଠା ତିଆରି କରିବେ ତାପରେ ଯେତେବେଳେ ଆରିସା ପିଠାଗୁଡ଼ିକ ପୁରା ଦୁଇପଟୁ ପୁରା ବ୍ରାଉନ୍ କଲର୍ ହେଇଯିବ ଆମେ ସେହି ସମୟରେ ଆମେ ଆରିସା ପିଠାକୁ ତେଲରୁ ଛାଣି ଆଣିବା ଦେଖନ୍ତୁ ଏଠି ମୋର ଗୋଟେ ଗୋଟେ ହେଇଗଲାଣି যেতিয়া আমি আৰিচা পিঠা তেলুৰু বাহাৰ কৰোঁ তেতিয়া আমি গেছ ফ্লেম কুম কৰি দা পুনি যেতিয়া আমি আৰিচা খকাই পিঠা পকাই তেতিয়া পুনি গেছ ফ্লেম কু হাই কৰিবা সবুৰে হাই ফ্লেমৰে হি আমি পকাই আৰু ছাণিবা ল' ফ্লেমৰে দেখোন এই মোৰ পূৰা আৰিচা পিঠা গুড়িক বঢ়িয়া ব্ৰাউন কলৰ হৈগলি এব আমি তাক এমি তেলু ছা এইভাল প্ৰচিজৰৰে আমি সব আচা পিঠাগুড়িক এমি ছাণি নবা হাঁ ছান বেয়া আমাৰ আৰিচা পিঠা তেল টানে আমাৰ কথাৰ অঁ না আৰিছা ঘিগুড় চৰিছা ମୁଁ ତ ଆରିସା ପିଠାକୁ ଆଜି ତେଲରେ ଛାଣିଛି ଆପଣଙ୍କ ପସନ୍ଦ ହିସାବରେ ଆପଣ ମୋତେ ଏହାକୁ ଘିଅରେ ବି ଛାଣିପାରିବେ ଆମର ବର୍ତ୍ତମାନ ଏବେ ଆରିସା ପିଠା ଆପଣମାନଙ୍କ ପାଇଁ ରେଡ଼ି ହୋଇଗଲା ଆମର ଆରିସା ପିଠାଟି ଗରମ ଗରମ ବର୍ତ୍ତମାନ ପୁରା କ୍ରିସ୍ପି ଅଛି ଥଣ୍ଡା ହେଇଗଲେ ସେ ଆହୁରି ବି ଟେଷ୍ଟ ଲାଗିବ ଗରମରେ ଟେଷ୍ଟ ଆଉ ଥଣ୍ଡା ହେଲେ ବି ଟେଷ୍ଟ ଆପଣ ଏହାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖି ମାସେ ପର୍ଯ୍ୟନ୍ତ ବି ଏହାର ମଜା ନେଇପାରିବେ ମୁଁ ଆଶା କରୁଛି ମୋର ଏ ଭିଡ଼ିଓ ଦେଖି ଆପଣମାନେ ଏତେ ସହଜରେ ଆରିସା ପିଠା ଘରେ ନିଶ୍ଚୟ ତିଆରି କରିବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରବିନାଶ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ